ଉପସ୍ଥିତ ମଞ୍ଚରେ ମୁଖ୍ୟ ଅତିଥି ବିଡ଼ିଓ ମହୋଦୟ, ଆମର ହେମନ୍ତ, ସଭାପତି କାହ୍ନୁ ଭାଇ, ଅନ୍ୟାନ୍ୟ ଅତିଥି ବୃନ୍ଦ, ସମସ୍ତଙ୍କୁ ମୁଁ ସମ୍ମାନର ସହିତ ନମସ୍କାର ଜଣାଉଛି। ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକି। ମୁଁ ବହୁତ ଦିନ ହେଲା ମୁଁ ରାମପୁର ଆସୁଛି, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ପାରୁନଥିଲି। ମୁଁ ଏଠି 1995 ମସିହାରେ ମୁଁ ରାମପୁର ଆସିଥିଲି। ପାଖାପାଖି 15 ବର୍ଷ ଏଠି ମୁଁ ରହିଲି। ଆଉ ସେ ରହିବା ଭିତରେ ହେମନ୍ତ ସହିତ ବି ଭେଟ ହୋଇଥିଲା। ଯୋଗଯାତ୍ରୀ ସାହିତ୍ୟ ସଂସଦ ଯେଉଁ ଅନୁଷ୍ଠାନ ଦୀର୍ଘ ଦିନ ଧରିକି ଏଠି କାମ ଚାଲିଥିଲା, ପ୍ରାରମ୍ଭରେ ମୁଁ ବି ଏ ଅନୁଷ୍ଠାନ ସହିତ ଟିକେ ସମ୍ପୃକ୍ତ ଥିଲି। ସେ ଗ୍ରୁପରେ ବି ମୁଁ ଅଛି, ସବୁ ଜିନିଷ ମୁଁ ଦେଖୁଛି ଆଉ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ଛୁଆ ସମୟରେ ମୋର ଯେଉଁ କାମ ଶିଖିବା ପାଇଁ ଆସିଥିଲି ସ୍ୱେଚ୍ଛାସେବୀ ହିସାବରେ, ଆପଣମାନଙ୍କଠୁ ବହୁତ ସହଯୋଗ ପାଇଛି, ପ୍ରେରଣା ବି ପାଇଛି। ହେମନ୍ତ ବାବୁଙ୍କଠୁ ବି ବହୁତ ଗୁଡ଼ିଏ ସହଯୋଗ ବି ପାଇଛି, ଉତ୍ସାହ ବି ପାଇଛି ଏସବୁ କାମ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବର୍ତ୍ତମାନ ତ ଆମେ ଅନୁଷ୍ଠାନ ଯେଉଁ ମହାଶକ୍ତି ଫାଉଣ୍ଡେସନ ପାଖାପାଖି 20ଟା ଜିଲ୍ଲାରେ ଆମେ କାମ କରୁଛୁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ଆଉ ବିଶେଷ କରିକି ମୁଁ ଏଠି ଖୁବ୍ କମ୍ ସମୟ ଭିତରେ କହିବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ତାରିଖରେ ଏ ଯେଉଁ ଆଧୁନିକ ସମାଜରେ ସାହିତ୍ୟର ଅବସ୍ଥା କ'ଣ ଅଛି, ଆମ ସମସ୍ତଙ୍କ ସାମ୍ନାରେ ଆମେ ଦେଖୁଛୁ। ବେସିକାଲି କରି ଯେଉଁ ସାହିତ୍ୟ, ଯେମିତି ମିଡ଼ିଆ ଗୋଟେ ଆମର ସମାଜର ଚତୁର୍ଥ ସ୍ତମ୍ଭ, ସେମିତି ସାହିତ୍ୟ ବି ଗୋଟେ ସ୍ତମ୍ଭ ହିସାବରେ ସମାଜର ସଂସ୍କାର ଆଣୁଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜିକାଲିର ଯେଉଁ ଯୁବ ସମାଜ, ଆମ ପିଢ଼ି ଠିକ୍ ଅଛି, ଆମମାନେ ଯେଉଁମାନେ ଆପଣମାନେ ସମସ୍ତେ ଆସିଛନ୍ତି, ଆପଣମାନେ ଆମମାନେ ସମସ୍ତେ ସାହିତ୍ୟ ପାଇଁ କାମ କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଆସିଛି, ବର୍ତ୍ତମାନ ସାହିତ୍ୟର ସଂଜ୍ଞା ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେଣୁ ସାହିତ୍ୟ ମାଧ୍ୟମରେ, କବିତା ମାଧ୍ୟମରେ, ଗପ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଆମେ ଯେଉଁ ସମାଜ ପରିବର୍ତ୍ତନ ପାଇଁ ବାର୍ତ୍ତା ଦେଉଛୁ, ସେ ବାର୍ତ୍ତାର ଯେଉଁ ଢଙ୍ଗ, ଯେଉଁ ପ୍ରୋସେସଟା ବର୍ତ୍ତମାନ ବହୁତ ପରିବର୍ତ୍ତନ ଆଣିବାର ସମୟ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 3 ସେକେଣ୍ଡ 4 ସେକେଣ୍ଡର ରିଲ୍ରେ ଆଜିକାଲି ସମସ୍ତେ ବାର୍ତ୍ତା ଦେଉଛନ୍ତି। ତେଣୁ ମୁଁ ବି ଅନୁରୋଧ କରିବି, ଯୁବଯାତ୍ରୀ ସାହିତ୍ୟ ସଂସଦ ତରଫରୁ ଯଦି କିଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ, ମୁଁ ସେ ଗ୍ରୁପରେ ଦେଖୁଛି, ବହୁତ ଭଲ ଭଲ ସମାଜ ସଂସ୍କାରମୂଳକ ବାର୍ତ୍ତା ଦେଉଛନ୍ତି। ସେ ବାର୍ତ୍ତାକୁ ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ଯଦି ଦେଇପାରିବେ, ଅଧିକରୁ ଅଧିକ ଲୋକ ତାହା ଦ୍ୱାରା ଅନୁପ୍ରାଣିତ ହେବେ। ଦ୍ୱିତୀୟ ଜିନିଷ ହେଉଛି, ବିଶେଷ କରିକିରି ହେମନ୍ତ ବାବୁଙ୍କର ଯେଉଁ 30 ଦିନର ଯାତ୍ରା ମୁଁ ଦେଖିଛି, ଗ୍ରୁପରେ ବି ମୁଁ ଦେଖିଛି, ବିଭିନ୍ନ ପତ୍ର ପତ୍ରିକାରେ ପଢ଼ିଛି। ବିଶେଷ କରିକି ଏ ବୟସରେ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଆଗ୍ରହ